मैसेज ये दिया गया कि जो ये आपके कंधे पर सितारा लगा है ये कोई अथॉरिटी नहीं है बल्कि ये एक रिस्पॉन्सिबिलिटी है, ये एक जिम्मेदारी है। ଆମେ ପଚାଶତମ ବାର୍ଷିକ ସମ୍ମିଳନୀ ବିଜୁଳି କର୍ମଚାରୀ ସଂଘର ଏ ବରହମପୁରଠାରେ ଅନୁଷ୍ଠିତ ହେଉଛି। ଉକ୍ତ ସମ୍ମିଳନୀରେ ଶ୍ରମିକମାନଙ୍କର ସମସ୍ୟାକୁ ଆମେ ଉପସ୍ଥାପିତ କରୁଛୁ। ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଏପର୍ଯ୍ୟନ୍ତ 1/4/2020 ଏପର୍ଯ୍ୟନ୍ତ କରାଯାଇ ନାହିଁ। ତାର ଯେଉଁ ଆନୁଷଙ୍ଗିକ ଆନୁବଲିଜି ଅଛି ସେ ଆନୁବଲିଜି ଟେକ୍ନିକାଲ ଇସ୍ୟୁଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ଆମେ ବାରମ୍ବାର ଦାବି କରିଛୁ ଯେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ସାଙ୍ଗେ ସାଙ୍ଗେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ତାକୁ ସମ୍ମାନ ଜଣାଇ ସମାନ କାମକୁ ସମାନ ଦରମା ଶ୍ରମିକମାନଙ୍କୁ ଦିଆଯାଉ ଏବଂ ଦୀର୍ଘଦିନ ଧରି ଶ୍ରମିକ ଯେଉଁମାନେ ଅସ୍ଥାୟୀ ଭାବରେ ଅଛନ୍ତି ତାକୁ ସ୍ଥାୟୀତ୍ୱ ଦିଆଯାଉ ଏବଂ ତାଙ୍କର ଭବିଷ୍ୟତ ପାଇଁ ତାର ଯେଉଁ EPF GPF ଏବଂ ID କାର୍ଡ଼ ESI କାର୍ଡ଼ ଏଗୁଡ଼ିକ ତୁରନ୍ତ ଯୋଗାଇ ଦିଆଯାଉ।